ଏତିକି ନବୀନ ଫ୍ୟାନ କ'ଣ ଏତିକି ଦୁର୍ବଳ ଯେ ଏଇ ଏଇ ଏତେ ଶୀଘ୍ର ଡଙ୍ଗାର ନାବ ଏଇଟା ମୋଡ଼ ବଦଳେଇ ଦେବ, କିଛି ମୋର ଆଶା ନଥିଲା ତାଙ୍କଠୁ। ମୁଁ ଯଦି ମୁଁ ତାଙ୍କଠୁ କିଛି ଆଶା କରିଥାନ୍ତି, ମୁଁ ତାଙ୍କ ସହିତ ପାଞ୍ଚ ଥର ଦିଲ୍ଲୀରେ ଫ୍ଲାଇଟ୍ରେ ଯେତେବେଳେ ଗଲେ ସେଠି ମାଗିଛନ୍ତି, ତାଙ୍କୁ ଦିଲ୍ଲୀରେ ୱାଟର୍ରେ ଯେତେବେଳେ ଦେଖା କଲେ ସେତେବେଳେ ମାଗିଥାନ୍ତି, କି ନବୀନ ନିବାସରେ ମୁଁ ଯେତେ ଥର ଦେଖା କରିଛି ମୁଁ ସେତେବେଳେ ମାଗିପାରିଥାନ୍ତି। କାହିଁକି ନା ମୁଁ ନିଃସ୍ୱାର୍ଥପର ଭାବରେ ଭଲ ପାଉଥିଲି, ଲାଷ୍ଟକୁ ମାଗି ସାରିଲିଣି ଥରେ, କାଲି ପୁଣି ଧରିବି, ନହେଲେ ନବୀନ କଟୁରୀଟା ଧରିକି ବୁଲିବି। କଂଗ୍ରାଚୁଲେସନ୍ସ ଅରୁଣ ଭାଇଜାନ ଆଣ୍ଡ ଭାଉଜ, ବହୁତ ବହୁତ ଖୁସି ଲାଗିଲା ମୋତେ ଶୁଣିକି, ଏବଂ ସମସ୍ତ ସାରା ଓଡ଼ିଶାବାସୀଙ୍କୁ ବି ଖୁସି ଲାଗିଲା କି ମୋ ଅରୁଣ ଭାଇଜାନ ବାହା ହେଇଗଲେ। ବେଷ୍ଟ ଅଫ୍ ଲକ୍, ଗଡ୍ ବ୍ଲେସ୍ ୟୁ। ତୁମର ଏବେ ଅରୁଣ ଭାଇଜାନଙ୍କ ଯେତେବେଳେ ସରିଗଲା, ଏବେ ତାଙ୍କର ଛୋଟ ଭାଇ ଖଗେଶ୍ୱର ଦେହରୀର ପାଲି ପଡ଼ିବ। ନାଇଁ ସାଲି ଯାଏ ତ ମୁଁ ପହଞ୍ଚି ପାରିବିନି, ମୋର ଭିସା ଫିସା ନାହିଁ, ମୁଁ ଓଡ଼ିଶା ଭିତରେ ହିଁ କରିବି, ଓଡ଼ିଶା ଭିତରେ ହେବ। ଆଉ ନବୀନ ସାର୍ଙ୍କୁ ହିଁ କହିବି, ନହେଲେ ମୋତେ ମୋର ବାହାଘର କିଏ କରିବ? ମୋ ବାପା ସକ୍ଷମ ନୁହନ୍ତି, ମୋ ଯାହା କରିବେ ନବୀନ ସାର୍ କରିବେ, ମୋତେ ନବୀନ ନିବାସରେ କରିବେ ବୋଲି ମୋର ଆଶା ଅଛି, ଏବଂ ଭୋଜିଭାତି ଯାହା ଲାଗିବ ସବୁ ନବୀନ ସାର୍ ହିଁ ଦେବେ, ଏବଂ ସବୁ ଚାକିରି କାମ ରହିବା ସବୁ ବ୍ୟବସ୍ଥା ବୁଝିବେ ବୋଲି ମୋର ଦୃଢ଼ ବିଶ୍ୱାସ। ହଁ ମୁଁ ସିଓର କରିବି, ନବୀନ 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 ଓମଫେଡ୍ ନାଁ ଦେଇକି ମୁଁ କରିବି ନିଶ୍ଚିନ୍ତ। ହଁ ସିଓର, ମୁଁ ସବୁଥିରେ ପାରଙ୍ଗମ, ମୁଁ ବରଗଡ଼ରୁ ସେମିତି ଖାଲି ସେମିତି ଚାଲିକି ଆସିଛି, ଯାହା ବି ହଉ କରିବି, ମୁଁ ନବୀନ ନାଁ ନବୀନ ନାଁକୁ ନେଇକି ହିଁ କରିବି, ଏବଂ ସେ ଘର ହଉ କାମ ହଉ କି ଓମଫେଡ୍ ବୁଥ୍ ପାର୍ଲର ହଉ କି ଆଉ ଯେଉଁ କାମ ଦେଲେ, ନା ଏବେ ସବୁ ତାଙ୍କର ଦଳର ନେତା ନେତ୍ରୀ କର୍ମୀମାନଙ୍କର ଭିଡ଼ ଚାଲିଛି, ଆର୍ ମୋତେ ସମସ୍ତେ ଜାଣିଛନ୍ତି ବୋଲି ମୁଁ ସେଠି ଗଲେ ଲୋକଙ୍କ ଆକ୍ରୋଶର ଶିକାର କାହିଁ ହେବ, ଆଉ କାହିଁକି ସେ ଜାଗାକୁ ଜାଣିକି ତୁମେ ନା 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 ମୁଁ କାଲିଆ ପାଉନି, ବଲିଆ ପାଉନି, ନା ବିଜୁ ପକ୍କା ଘର ପାଇଛି, ନା ମୁଁ କିଛି ପାଇନି, ମୋର ମୁଁ ନବୀନ ସାର୍ଙ୍କୁ ଭଲ ପାଇକି ମୁଁ କରୁଛି, ଏବଂ ଭଲ ପାଇକି ନା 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 ମୋତେ ଖୁସିରେ ଯଦି କିଏ ଯିଏ ଯାହା ଦେଇଛନ୍ତି ସେତିକି ଖୁସିରେ ଯାହା ମୁଁ ପାଇଛି ପାଇଛି, ନା ମୁଁ କାହାଠୁ ଠକିଛି, ନା ମୁଁ କାହାକୁ ଚାକିରି କରାଇଦେବା ପାଇଁ କହିଛି, ନା କାହାଠୁ ଚାକିରି ନା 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 ଯୋଜନା ଫୋଜନା ମୋର କିଛି ଦରକାର ବି ନଥିଲା, ମୋତେ ତ ନବୀନ ସାର୍ ଖୁସି, ତ ମୁଁ ଖୁସି, ସେଇ ଖୁସିରେ ମୁଁ ବଞ୍ଚିଥିଲି, ଖୁସିରେ ଚଲାଉଥିଲି, ଏବଂ ଖୁସିରେ ହିଁ ଏବେ ବି ଚାଲିଛି। ଆଉ କିଛି ମୋର ଆଶା ନଥିଲା ତାଙ୍କଠୁ, ମୁଁ ଯଦି ମୁଁ ତାଙ୍କଠୁ କିଛି ଆଶା କରିଥାନ୍ତି, ମୁଁ ତାଙ୍କ ସହିତ ପାଞ୍ଚ ଥର ଦିଲ୍ଲୀରେ ଫ୍ଲାଇଟ୍ରେ ଯେତେବେଳେ ଗଲେ ସେଠି ମାଗିଛନ୍ତି, ତାଙ୍କୁ ଦିଲ୍ଲୀରେ ୱାଟର୍ରେ ଯେତେବେଳେ ଦେଖା କଲେ ସେତେବେଳେ ମାଗିଥାନ୍ତି, କି ନବୀନ ନିବାସରେ ମୁଁ ଯେତେ ଥର ଦେଖା କରିଛି ମୁଁ ସେତେବେଳେ ମାଗିପାରିଥାନ୍ତି। କାହିଁକି ନା ମୁଁ ନିଃସ୍ୱାର୍ଥପର ଭାବରେ ଭଲ ପାଉଥିଲି, ସେଇଟା ତ କଥା ପଡ଼ିଛି, ଏବେ ଆଉ ନିଃସ୍ୱାର୍ଥପର ଯୁଗର ଆଉ କିଛି ଇମାନଦାରୀର କିଛି ମହତ୍ଵ ନାହିଁ, ଲାଷ୍ଟକୁ ମାଗି ସାରିଲିଣି ଥରେ, କାଲି ପୁଣି ଧରିବି, ନହେଲେ ନବୀନ କଟୁରୀଟା ଧରିକି ବୁଲିବି, ନବୀନ କଟୁରୀ ନବୀନ ନାଁ ଲେଖା ହେଇଥିବ, ନବୀନ କଟୁରୀ ନବୀନ ଫ୍ୟାନ୍ର, ତାପରେ ଯିଏ ଯାହା ଦେଲା ସେଥିରେ ଚଲିବି, ଆଉ କ'ଣ ନବୀନ ସାର୍ଙ୍କୁ ଯେତେବେଳେ କହିଲା ପରେ ଯଦି କିଛି କାମ ନ ହେବ ଆଉ କାହାକୁ, ସାଇନାଥ ଆଉ କ'ଣ ଡାଇରେକ୍ଟ ଆସିକି ମୋତେ ଧରେଇବେ, ଇନଡାଇରେକ୍ଟଲି ଯାହା ଧରେଇବେ ଧରିବେ, ତ ନବୀନ ନାଥଙ୍କୁ ମୁଁ ଯେତେବେଳେ ଅପିଲ୍ କରିଛି ଏତେ ବର୍ଷର ଲଭ୍ ଷ୍ଟୋରି, ମୁଁ ନବୀନ କଟୁରୀ ଧରିବାର ସମୟ ଅଛି, ନବୀନ ସାର୍ଙ୍କୁ ଯଦି ଯଦି ମୁଁ ପାରିବିନି କହିକି ହାତ ଟେକି ଦେବେ ସେତେବେଳେ ମୁଁ ଧରିବି, ନା ଏବେ କାହିଁ ଧରିବି କି, ନବୀନ କଟୁରୀ ଧରିବାର ସମୟ ଆସିନି।